ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଆପଣମାନଙ୍କର କ୍ୱେଶ୍ଚନ୍ ଥିଲା, ନର୍ମାଲ୍ ୱାଚ୍ ନେଇ ହେବ କି? ସ୍ମାର୍ଟ ୱାଚ୍ ତ ନେଇ ହେବ ନାହିଁ, ନର୍ମାଲ୍ ୱାଚ୍ ନେଇ ହେବ କି? ଡ୍ରେସ୍ କୋଡ଼୍ କ'ଣ ରହିବ? ୱାଟର୍ ବଟଲ୍ ଆଲାଉ କି? ଏମିତି ବହୁତ ସାରା କ୍ୱେଶ୍ଚନ୍ ଗତକାଲି ଭିଡ଼ିଓରେ କମେଣ୍ଟ ସେକ୍ସନରେ କମେଣ୍ଟ ଆସିଥିଲା। ତ ଏଇ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ସିପିୟୁଟିକୁ ନେଇକି। ତ ଷ୍ଟାର୍ଟିଂରୁ ଗୋଟିଏ କଥା ଆପଣମାନଙ୍କୁ ମୁଁ କହିଦେଉଛି। ଆପଣମାନେ ଏଇସବୁ ପଛରେ ଯେତେ ଲାଗୁଛନ୍ତି ନା, ୱାଚ୍ ନେଇ ହେବ କି ନାହିଁ, ଡ୍ରେସ୍ କୋଡ଼୍ କ'ଣ ରହିବ, ୱାଟର୍ ବଟଲ୍ କ'ଣ ନେବୁ କି ନାହିଁ, ଯାହା ବି ସବୁ ଭାବୁଛନ୍ତି, ଏଇଟାକୁ ନା 1% ଭାବନ୍ତୁ, ହେଲା? 99%, 99% ପାଠ ପଢ଼ିବା କଥା ଭାବନ୍ତୁ। ଯଦି ଆପଣ ପାଠ ନ ପଢ଼ିବେ, ତାହେଲେ ଆପଣଙ୍କର ଏଣ୍ଟ୍ରାନ୍ସରେ ଖରାପ ମାର୍କ ରହିବ, ଭଲ କଲେଜରେ ଆଡ଼ମିସନ୍ ପାଇପାରିବେନି। ଏମିତି ବି ହେଇପାରେ, ଆଦୌ କୌଣସି କଲେଜ ବି ଆପଣଙ୍କୁ ନ ମିଳିପାରେ। ତ ଏତେ ସବୁ କଥା ଭାବିକିନା ଟାଇମ୍ ୱେଷ୍ଟ ନ କରିକି ଏବେ କେବଳ ପଢ଼ା କଥା ହିଁ ଭାବନ୍ତୁ। ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆପଣମାନେ ଏବେ ଦିନକୁ କେତେ ଘଣ୍ଟା ପଢ଼ୁଛନ୍ତି? ଦିନକୁ କେତେ ଘଣ୍ଟା ପଢ଼ୁଛନ୍ତି? ଠିକ୍ ଅଛି, ମୁଁ ଦେଖିବି କିଏ ସବୁଠୁ ଅଧିକା ହାର୍ଡ଼ୱାର୍କ କରୁଛନ୍ତି। ମିଛ କେହି ବି କହିବେନି। ମିଛ କହିଲେ ଆପଣ ଆପଣଙ୍କୁ ହିଁ ଠକିବେ, ମୋତେ ନୁହେଁ, ନିଜକୁ ଠକିବେ। ତେଣୁକରି ସତ କଥା ହିଁ କହିବେ। ଆପଣ ଏବେ ଦିନକୁ ସିପିୟୁଟି ପାଇଁ କେତେ ଟାଇମ୍ ପଢ଼ୁଛନ୍ତି? ଯଦି ଆପଣ ସତରେ 7 ଘଣ୍ଟା, 6ରୁ 7 ଘଣ୍ଟା ପଢ଼ୁଛନ୍ତି, ତାହେଲେ ଆପଣ ଜାଣନ୍ତୁ ସକ୍ସେସ୍ ନିହାତି ଆପଣଙ୍କର, ଭଲ ୟୁନିଭର୍ସିଟିରେ ଆପଣ ଆଡ଼ମିସନ୍ ପାଇଯିବେ। ଆଉ ଯଦି ଆପଣ 2 ଆୱାର ପଢ଼ୁଛନ୍ତି କିମ୍ବା 1 ଆୱାର ପଢ଼ୁଛନ୍ତି, ସକାଳେ ଘଣ୍ଟେ, ରାତିରେ ଘଣ୍ଟେ ଏମିତି ପଢ଼ୁଛନ୍ତି, ମଝିରେ ଆଦୌ ବି ପଢ଼ୁନାହାନ୍ତି, ତାହେଲେ ଭଲ ୟୁନିଭର୍ସିଟିରେ ଆଡ଼ମିସନ୍ ପାଇବା କଥା ଭୁଲି ଯାଆନ୍ତୁ, ହେଲା? ୟୁନିଭର୍ସିଟି ତ ଦୂରର, ମେ ବି ଆପଣଙ୍କର ଅଟୋନମସ୍ରେ ବି ହେଇନପାରେ। ଯଦି ଆପଣଙ୍କ ଲକ୍ ସାଥ୍ ଦିଏ, ନ ପଢ଼ିକି ବି ଆପଣ ଭଲ ରେଜଲ୍ଟ କରିପାରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ଏବେ ଆସିଲା ଆପଣମାନଙ୍କର ନର୍ମାଲ୍ ୱାଚ୍। ୱାଚ୍ ଆଦୌ ବି ଆଲାଉ ନାହିଁ ଆପଣମାନଙ୍କର, ହେଲା? ମନେ ରଖିଥିବେ, ୱାଚ୍ ଆପଣଙ୍କର ଆଲାଉ ନାହିଁ। ସେ ସ୍ମାର୍ଟ ହେଉ କି ନର୍ମାଲ୍ ହେଉ, କୌଣସି ୱାଚ୍ ଆପଣଙ୍କୁ ଆଲାଉ ସେମାନେ କରିବେ ନାହିଁ। ତାପରେ ଡ୍ରେସ୍ କୋଡ଼୍। ଡ୍ରେସ୍ କୋଡ଼୍ ଆପଣମାନେ ପଚାରିଥିଲେ, ଜିନ୍ସ ପିନ୍ଧିକି ଯିବୁ ନା କୁର୍ତ୍ତୀ ପିନ୍ଧିକି ଯିବୁ? ଝିଅ ପିଲାମାନେ ପ୍ରାୟତଃ ପଚାରିଥିଲେ। ତ ଜିନ୍ସ ପିନ୍ଧିକି ଗଲେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣମାନେ ଗୋଟେ ଜେନୁଇନ୍ ଫ୍ୟାକ୍ଟ, ମାନେ ଗୋଟେ ରିଏଲ୍ କଥା ଭାବନ୍ତୁ। ଗୋଟେ ଏକ୍ଜାମ୍କୁ ଆମେ ଗୋଟେ ଚୁଡ଼ିଦାର ପିନ୍ଧିକି ଯିବା ନା କୁର୍ତ୍ତୀଟେ ପିନ୍ଧିକି ଯିବା, କେଉଁଟା ନା ଜିନ୍ସ, କେଉଁଟା ପିନ୍ଧିକି ଗଲେ ସୁନ୍ଦର ଲାଗିବ? ଆପଣମାନେ ଜାଣିଛନ୍ତି, ଏକ୍ଜାମ୍ ମାନେ ଯେତେ ଫର୍ମାଲ୍ ଆପଣ ରହିବେ, ଯେତେ ଫର୍ମାଲ୍, ହେଲା? ଜିନ୍ସ ପିନ୍ଧିଲେ କିଛି ମିଳିବନି। ଆମେ ସେଠି ଷ୍ଟାଇଲ୍ ମାରିବାକୁ ଯାଉନାହାନ୍ତି ଯେ ଆମେ ଜିନ୍ସ ପିନ୍ଧିକି ଯିବା, ଏକ୍ଜାମ୍ ଦେବାକୁ ଯିବା। ତ ବେଟର୍ ହେବ ଫର୍ମାଲରେ ଯେତେ ଯିବେ, ନର୍ମାଲ୍ କୁର୍ତ୍ତୀ ପିନ୍ଧିକି ହିଁ ଯାଆନ୍ତୁ। ଯଦି ଆପଣଙ୍କ ମନ କହୁଛି ଜିନ୍ସ ପିନ୍ଧିକି ଯିବା ପାଇଁ, ଆପଣମାନେ ଯାଇପାରିବେ, ସେମିତି କିଛି ଅସୁବିଧା ନାହିଁ। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ, ହେଲା? ପେନ୍ ଆପଣମାନଙ୍କୁ ଆଲାଉ କରିବେ ନାହିଁ, ସେମାନେ ଦେବେ, ମୁଁ ଗତକାଲି କହିଦେଇଥିଲି। ୱାଟର୍ ବଟଲ୍, ପାଣି ସେଠି ଆପଣମାନଙ୍କର ଆଭେଲେବୁଲ୍। ତା ଭିତରେ ବି ଯଦି ଆପଣ ଚାହୁଁଛନ୍ତି ପାଣି ବଟଲ୍ ନେଇକି ଯିବା ପାଇଁ, ନେଇପାରିବେ, କିଛି ଇସ୍ୟୁ ନାହିଁ। ସେମାନେ ବି ସେଠି ଆପଣମାନଙ୍କୁ ପାଣି ବଟଲ୍, ମାନେ କ'ଣ, ପାଣି ସେଠି ଆପଣଙ୍କର ଆଭେଲେବୁଲ୍ କରିଥିବେ। ତା ସହିତ ୱାଚ୍ ବି ଆପଣମାନଙ୍କର ସେଠି ରୁମ୍ରେ ଲାଗିଥିବ। ଆପଣମାନେ ଭାବନ୍ତୁନି, ୱାଚ୍ ତ ଛାଡ଼ିବେନି, ମୁଁ କେମିତି ଏକ୍ଜାମ୍ ଦେବି? ସେମିତି କିଛି ଇସ୍ୟୁ ହେବନି। ପ୍ରତି ହଲ୍ରେ ଆପଣଙ୍କର ଗୋଟେ ଗୋଟେ ୱାଚ୍ ଲାଗିଥିବ। ଆପଣମାନେ ସେ ୱାଚ୍କୁ ଦେଖିକି ଏକ୍ଜାମ୍ ଦେଇପାରିବେ, ଠିକ୍ ଅଛି? ତା ସହିତ ଗତକାଲି ମୁଁ ଆପଣମାନଙ୍କୁ କହିଦେବି, ଆପଣମାନେ କେମିତି କ'ଣ, ମାନେ ସେଫ୍ ସ୍କୋର୍ କେତେ ରହିବା ଦରକାର, କେତେ ମାର୍କ ରଖିଲେ ଆପଣମାନେ ଗୋଟେ ଭଲ ୟୁନିଭର୍ସିଟିରେ ଆଡ଼ମିସନ୍ ପାଇପାରିବେ। ତ ସେ ବିଷୟରେ ମୁଁ ଆପଣମାନଙ୍କୁ ଗତକାଲି କହିଦେବି। ଯେହେତୁ ଲମ୍ବା ହେଇଯିବ ଭିଡ଼ିଓଟା, ସେଥିପାଇଁ ଏଥିରେ ମୁଁ ଆପଣମାନଙ୍କ ସହିତ ସେୟାର କଲି ନାହିଁ। ଲମ୍ବା ହେଇଗଲେ ବି କିଛି ଇସ୍ୟୁ ନାହିଁ। ତ ବିଇଡ଼ି କ୍ଲାସ୍ ପାଇଁ ବି ଟିକେ କ୍ଲାସ୍ କରିବାର ଅଛି, ସେଥିପାଇଁ ଆପଣମାନଙ୍କୁ ଆଜି ଏତିକି ତଥ୍ୟ ମୁଁ ଦେଇଦେଉଛି। ଗତକାଲି ବି କହିଥିଲି, ଆସନ୍ତାକାଲି ନିଶ୍ଚିତ ଆଉ ଗୋଟେ ଭିଡ଼ିଓରେ ନେଇକି ଆସିବି। ବାସ୍, ଆପଣମାନେ ଏବେ ନିଜ ପଢ଼ା, ଯାହା ବି ଅନର୍ସ ଆପଣ, ମାନେ ପିଜି ଯେଉଁଥିରେ କରିବେ, ତ 3 ବର୍ଷର ନୋଟ୍, ଅନର୍ସ ନୋଟ୍କୁ କେବଳ ବାରମ୍ବାର ରିଭିଜନ୍ କରନ୍ତୁ। ପଢ଼ାରେ ମନ ଦିଅନ୍ତୁ, ଟାଇମ୍ ୱେଷ୍ଟ କରନ୍ତୁ ନାହିଁ, ବାରମ୍ବାର କହୁଛି। ବାସ୍, ଭଗବାନ କରନ୍ତୁ ଆପଣମାନଙ୍କର ସମସ୍ତଙ୍କର, ଯେଉଁମାନେ ପରିଶ୍ରମ କରୁଛନ୍ତି, ସେମାନଙ୍କର ଏଣ୍ଟ୍ରାନ୍ସ ଭଲ ହଉ। ତ ଯାହା ବି କ୍ୱେଶ୍ଚନ୍ ଆପଣମାନେ ଗତକାଲି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ, ନିଶ୍ଚିତ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିଥିବେ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you all.